3ଟା 10-15 ବେଳକୁ ଆଉ ମୋ ସାଙ୍ଗ ବିଶୁ କହିଲା ସାନ ଭାଇଟା ହେବ କହିଲା ଭାଇ ବସ ଚାଲ କ'ଣ ଆଉ ଯିବା ଗୋଲାପ ଗାର୍ଡ଼େନ୍ ଆଡ଼େ ଆଉ ସିଆଡ଼େ ବି ଗୋଟେ ବ୍ଲଗ୍ ହେଇଯିବ। ମୁଁ କହିଲି ହଁ ବସିଛେ ଚାଲ ଯିବା ଟିକେ ବହୁତ ଦିନ ହେଲା ବୁଲାବୁଲି ହେଇନି ମୁଁ କେବେ ବି ଦେଖିନଥିଲି ଆଉ ମାଇଣ୍ଡ ବି ଏତେ ସ୍ଥିର କରିନଥିଲି ଏତେ ପ୍ରକାର ୟା ଗୋଲାପ ଫୁଲ ଅଛି ମୁଁ ବି ଦେଖିଥିଲି ଏତେ ପ୍ରକାର ନାହିଁ ବହୁତ ଭାଇ ଭାଇଟା ହେବ ଏତେ ପ୍ରକାରିଆ ଫୁଲ ବହୁତ କିଛି ଦେଖେଇଦେଲା ଆଉ ଆପଣମାନଙ୍କୁ ବି ଯେତିକି ପାରିଛି ଦେଖେଇବାକୁ ଚେଷ୍ଟା କରିଛି ଆଉ ଦେଖନ୍ତୁ କେଉଁ ଭଳିଆ ଚାରା ବି ଲାଗି ଚାଲିଛି। गोलाप गार्डन ये पूरा भरा गोलाप जामु खाऊ जामु गोलाप खाली गोलाप ही गोलाप भाई मो जिंदगी रे भी देखी नथिले एते प्रकारिया गोलाप। बड़ भाई आउ ये तो मो जानी सान भाई आनी मत गोलाप गार्डन बुलिया को आउ ये आमर आई लकी आमर बुली छाड़िया को हाँ गोलाप ही गोलाप कला मंदार किए कहला हूँ कला मंदार नबू घर को तोलिकी विशु हाँ सूर्यमुखी फूल वाव विशु ये को फूल विशु हाँ कांचन फूल ये कहीं हम से जो फूलर ना नहीं हाँ वाह विशु नाटा को विशु जंगली फूलटा अरे वाह विषय तो घर आउड़ी पे विशु चढ़ी आमर गस चढ़ी गले विशु मो पे कहीं खाई पकड़ माकड़ भाया रे देखे मो बुलाबुली बहुत हो गलानी आउ संध्या बेले भी हो गलानी आउ चल मैगी करिया खाइबा भोक भी लगिलानी आउ चल जिबा हाँ बा सहजरे आउछि ना मो वीडियो तमर लिंक रे थोड़ा सी शर्त आछो ना
ସିଏ ସର୍ଚ୍ଚ କଲେ ଆସିବ ନା ମୁଁ ସେ ତମ ଲିଙ୍କରେ ଅଛି ଇଏ କରିଦେଲି ଲୋକ ବି ମାଇଲେ ହବ। ସେଟିଂ ବି ଅଛି। ଆରେ ଏତେ ଆମେ ଜାଣିନୁ। ନାଇଁ ମୁଁ ତାକୁ କରିଦେଇଥାନ୍ତି ଚ୍ୟାନେଲରେ ଯେତିକି ଦିନ ହେଲା ଖୋଲିଲେଣି ଟାର୍ଗେଟ୍ ବି ଆସିଯାଉଛି ବୁଝିଲେ ହଁ ଟାର୍ଗେଟ୍ ବି ଆସିଯାଉଛି ଡେଲି ତ ଗୋଟେ ନେଖା ଭିଡ଼ିଓ ଭଲ ଥମ୍ବନେଲ୍ ଲଗେଇକିରି ହଁ ଥମ୍ବନେଲ୍ଟା ଏକ ନମ୍ବର ରହିବ ପୁରା ବାସ୍। HD ଥମ୍ବନେଲ୍ ଲଗେଇବ। ଏ କ'ଣ ମସଲା ପଇଲା ନା ମ୍ୟାଗି ମସଲା ମ୍ୟାଗି ମସଲା। ଏଇଟା ଫାଇପେନ୍ ରହୁଛି ମ୍ୟାଗି ହେଇ ଷ୍ଟିକ୍ରେ ଭାଇ ଫାଇପେନ୍ ଆଉ ଚାମଚ ଦେଶୀ ଯୁଗାଡ଼। ହଁ ସେ ସେଥିରେ ବାଡ଼େଇକି ଆମର ଚୁନା କରିଦେବେ ବୋଧେ ଆଉ ଜଣା ପଇଲା ଆଉ। ଅଧିକ ଚୁନା କଲେ ଅଣ୍ଡାର କ୍ଲାରିଟି ରହିବ। ନାଇଁ ନାଇଁ ଠିକ୍ ଠିକ୍। ବର୍ତ୍ତମାନ କିଏ ଖାଇବ? ବର୍ତ୍ତମାନ ଏ ସାର୍ ଖାଇବେ କେବଳ ଆମକୁ ସାରେ ଆଉ ଇମାନଦାରୀ ଆଉ ସଂସ୍କାରୀ ଆଉ। ହେଇଗଲା ମ୍ୟାଗି ହେଇ ମ୍ୟାଗି ହେଇଗଲା 3 ମିନିଟ୍ରେ। ନା 3 ଦିନ ଭିତରେ ଜାଣିପାରିଲ ନା। ଗରମ ଗରମ ଅଣ୍ଡା ପଡ଼ିଛି ମ୍ୟାଗି ବାବା ବାମ୍ଫ ବାହାରୁଛି ଗରମ ଗରମ ପୁରା କି ଟେଷ୍ଟ ୱାଓ ପୁରା ଗରମ ଗରମ ଭାଇ ଦେଖ ଓକେ ଓକେ।